ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ welcome back କରୁଛି ମୋର ଗୋଟେ ନୂଆ ଭ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ଆଜି ସକାଳୁ ଉଠି ଯାଇଛି, କମ୍ପ୍ୟୁଟର କ୍ଲାସ୍ ପାଇଁ ରେଡ଼ି ହେବି। ତ ଯାଉଛି ଟିକେ ଗାଧେଇ ପାଧେଇକି ଆସିଯାଇଛି, କମ୍ପ୍ୟୁଟର କ୍ଲାସ୍ ପାଇଁ ବାହାରିକି ଆପଣମାନଙ୍କ ସହ କଥା ହେଉଛି। ବାଇ। ଆଜ୍ ୟୁଜୁଆଲ୍ ମୁଁ ସବୁଦିନ ପରି ରେଡ଼ି ହେଇଗଲି ମୋ କୋଚିଂ ଯିବା ପାଇଁ। ଚାଲନ୍ତୁ କୋଚିଂ ଯିବା, କୋଚିଂରୁ ଆସିକି ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ ଯିବା କୋଚିଂ। ଦୁନିଆ, ଏ ଦୁନିଆ, ଏ ପୁରା ବୁଢ଼ା ହେଇଗଲାଣି ଆମ ଅଜା। ଦୁନିଆ ଅଜା ଇଏ। କ'ଣ କହୁଛୁ? ହେଲେ ଆମ ଯେତିକି ଅଛନ୍ତି ସବୁ ତାଙ୍କମାନଙ୍କ ଅଜା ସବୁ। ଆଜି କାହିଁ ଟୋଟାଲି ବର୍ଷା ନାହିଁ, ପବନ ହେଉଛି, ପୁରା ମଜା ଲାଗୁଛି ପବନଟା। ମୁଁ କମ୍ପ୍ୟୁଟର ଲ୍ୟାବ୍ରେ ଆସି ପହଞ୍ଚି ଯାଇଛି। କମ୍ପ୍ୟୁଟର କାମ ସାରିକି ଏବେ ଯାଉଛି ଘରକୁ। ଦେନ୍ ମୁଁ ଆସିଗଲି ଟିକେ ଜଳଖିଆ ନେବା ପାଇଁ। ବରା ସେ ଗରମ ଛାଣିକି ବି ନେଇକି ଯିବି। ଆଣିଲି ହେରି ବରା ସାଙ୍ଗକୁ ଆଳୁଦମ ଆଉ ମଟର ତରକାରୀ ମିକ୍ସ କରିକି ଘରେ ଯାଇକି ଖାଇବା। ଆଉ ନା, ବରା ତରକାରୀ ଆଣିକି ପଳେଇ ଆସିଲି। ହଁ, ଟିଉସନ୍ ଆଇଲା ବେଳକୁ। ହୁଁ। ସଦାବେଳେ କେତେ ଜଳଖିଆ ଘରେ ତିଆରି କରିବ? କିଣି ଆଣି ଭଲ ତୁ ଖାଇବ। କ'ଣ ଗୋଟେ କ୍ୟାଲେଣ୍ଡର ଧରି ବସିଛୁ? ଆରେ, ତାରିଖ ବଦଳଉଛି। ମୁଁ ଠାକୁର ପୂଜା କରିକି ମୋର ଫାଷ୍ଟ ଜିନିଷ କ'ଣ? ଚା ବିସ୍କୁଟ୍ ଖାଇକି କ୍ଷୀର ସିଝେଇଲି, ତାପରେ କ୍ୟାଲେଣ୍ଡର ଲେଉଟଉଛି ଆଉ। ଓକେ, ଖାଇଦେବା। ଖାଇଦେବା ନା, କ'ଣ କରିବା? ମୋର ହେଲା ଗିନା। ମୋର ହେଲା ବେଲା। ବେଲା ଗୋଟିଆ, ତୋର ତ ଥାଳିଆ। ଆରେ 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 ଆରେ! ଏଟା କ'ଣ ବାହାରିନି? ଏ କଲର୍ଟା କ'ଣ ଏମିତି କରୁଛି କିଲୋ? କ'ଣ କରୁଛି? ଦେଶୀ କଲର୍ଟା କରୁଛି। ଏଇ ମଟର ଆରାକ ହଁ, ଇଏ କର। ନେଇଯିବି, ଏ ନେଇଯିବି। ହେ, ଡାଇନିଂ ସାରା କଲୁ। ଆଉ ସେ ବା ତୁ ଯୋଉ କରି ଆଣିଛୁ ସେମିତି, ମୁଁ କ'ଣ କଲି ବା? ମୁଁ କ'ଣ କରିବି? ଛୋଟ ଛୋଟ ଜରି ରଖିଛି ସେ ଆଉ। ସେ କ'ଣ ଜାଣିପାରୁନି? କ'ଣ କରିବା ଆଉ କହୁନୁ, କ'ଣ କରିବା? ୟା ଦେହରେ ଇଣ୍ଡିଆନ୍ ବିସ୍କୁଟ୍ ପଡ଼ିବ। ଏ ଇଣ୍ଡିଆନ୍ ବିସ୍କୁଟ ଆଉ ଗୋଟେ ଜାଗାରେ ଆଣି। ହଁ ହଁ, ଜାଣିଗଲି, କାଲି ଜାଣିଗଲି। ଗାଇଜ୍, ଆପଣମାନେ ବି ଦେଖିବେ ଇଣ୍ଡିଆନ୍ ବିସ୍କୁଟ ମାମା କାହାକୁ କହୁଛି। ଆସିଗଲା ଆମ ଇଣ୍ଡିଆନ୍ ବିସ୍କୁଟ। ମୁଢ଼ିକୁ ମୋ ମାମା କୁହେ ଇଣ୍ଡିଆନ୍ ବିସ୍କୁଟ। ଆଉ ଏଇଟା ଇଣ୍ଡିଆନ୍ ବିସ୍କୁଟ୍ ନା ଆଉ? ତାପରେ ସେ ବିସ୍କୁଟ୍ ଫିସ୍କୁଟ୍ ବାହାରିଲା ନା ଆଉ। ଖାଇଦେବା ତାହେଲେ। ମୋର ପୁରା ଏଥିରେ ମୁଁ ନିମକି ପିଆଜ ଫିଆଜ ପକେଇ ଗରମ କରିକି ଆଉ ଟିକେ ଆଣିଲି। ଇଏ ତାର ଖାଇସାରିଲାଣି। ମୁଁ କହିଲି, ନା, ମୁଁ ଆଉ ଟିକେ ଗରମ କଲେ ହିଁ ଖାଇବି। ପିଆଜ ଫିଆଜ ପକେଇ, ନିମକିଟା ଯେଉଁ ପକେଇକି ରେଡ଼ି ଖାଇବାଟା ଖାଇବା ଆଉ। ହଉ ମା, ଖାଇବା ପିଇବା ସରିଗଲା। ମୁଁ ଟିକେ ମନ୍ଦିର ଯିବି। ମୁଁ ଟିକେ ଯାଏ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଦୀପ ଫିପ ବସେଇକି ଆସୁଛି। ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲି ଯିବା ପାଇଁ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯିବା, ଦୀପ ଟିକେ ବସେଇବା, ମହାବୀରଙ୍କ ପାଖକୁ ଟିକେ ଯିବା, ଦୀପ ଫିପ ବସେଇବା, ତାପରେ ଘରକୁ ଆସିବା। ଆସି ଯାଇଥିଲି ଦୀପ ନେବା। ଗୋଟେ ଦୀପ ଦେଇଦିଅ। ଏଇଟା ନବ? ଗୋଟେ। ପ୍ରଭୁଙ୍କ ପାଖକୁ ଆସିଯାଇଛି, ମଦନ ମୋହନ ମହାପ୍ରଭୁ। ଯିବା, ଦୀପଟେ ଲଗେଇଦେବା ଠାକୁରଙ୍କୁ। କୀର୍ତ୍ତନ ହଉଛି ଠାକୁରଙ୍କ ପାଖରେ। ବାବା ଶ୍ରୀ ମଦନ ମୋହନଙ୍କୁ ଦର୍ଶନ କରିସାରି ନନା ମୋର ବାହାରିଲୁ ଏବେ ମହାବୀରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ଆମେ ଏବେ ବାହାରିଲୁ ଘରକୁ। ମୁଁ ମନ୍ଦିରରୁ ପଳେଇ ଆସି ଡ୍ରେସ୍ ଚେଞ୍ଜ କରିଦେଇଛି। ଆକ୍ଚୁଆଲି ଆଜି ମନ୍ଦିରରେ ବହୁତ ଭିଡ଼ ଥିଲା, କୀର୍ତ୍ତନ ବଗେରା ହେଉଥିଲା। ତ ମନ୍ଦିର ଠାକୁରଙ୍କ ପାଖେ ବସି ମୁଣ୍ଡିଆ ଫୁଣ୍ଡିଆ ମାରିକି ଘରକୁ ଆସିଯାଇଛି। ଭୋକ ବହୁତ ଜୋରସେ ଗଲାଣି। ଟାଇମ୍ ଆସିକି 2ଟା ପାଖାପାଖି ହେବ। ମାମାର ବୋଧେ ରୋଷେଇ ସରିଯାଇଥିବ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି, ତାକୁ ଖାଇବାକୁ ମାଗିବା। ବହୁତ ଜୋରସେ ଭୋକ ହେଲାଣି। ମାମା, କ'ଣ କରୁଛୁ? ତୋ ପାଇଁ ବା କାକୁଡ଼ି କାଟୁଛି। ଆଉ କ'ଣ କ'ଣ? ଆଉ ଭାତ, ନନାଙ୍କର ତ ଡାଲମା। ଡାଲମା ହେଇଛି ଆଉ ସୋୟାବିନି ପୋଟଳ ଆଳୁ ଟିକେ ତରକାରୀ କରିଛି। ସେଦିନ କରିଥିଲୁ, ପୁଣି ଆଜି କରୁଛୁ? ଆଉ କ'ଣ କରିବି? ପୋଟଳ ଆଳୁ ବା ରହିଯାଉଛି, ସେ ସରିଗଲା। ଆଜି ଆଉ ହାଟରୁ ପୋଟଳ ଆସିବନି, କିଏ ଖାଇବାରେ ନାହିଁ। ଶାଗ ଟିକେ ଭାଜିଛି ଆଉ ପାମ୍ପଡ଼ ଯୋଉଠି ଛଣା ହବା। ଓକେ ଓକେ, ଖାଇଦେବା। ହଁ, ତେଲ କରିକି ବସା। ପାମ୍ପଡ଼ଟା ଛାଣିଆ, ମୁଁ ତେଲ କରି ବସେଇ ଦେଇଛି। ପାମ୍ପଡ଼ ବି ଫାଳ ଫାଳ କରି ରେଡ଼ି କରିଦେଇଛି। ପାମ୍ପଡ଼ ଛାଣିଦେବା। ଭାତଟେ ହବ, ଡାଲମାଟେ ହବ, ପାମ୍ପଡ଼, କାକୁଡ଼ି ତରକାରୀ, ଶାଗଟେ ହବ। ପେଟ ଭିତରକୁ ଯିବ, ଖାଇବା, ତାପରେ ଶୋଇବା। ଛୋଟ ଛୋଟ କାଟିକି ପକେଇଲେ ଅଳ୍ପ ତେଲରେ ଭଲସେ ପାମ୍ପଡ଼ଟା ହବ। ସେଥିପାଇଁ ତାକୁ ଫାଳ ଫାଳ କରିଦେଇକି ଖାଇବାକୁ ବି ସୁବିଧା ହବ। ମାମା ମୋର ସ୍ପେଶାଲ ଥାଳିଟା ନେଇକି ପଳେଇ ଆସିଛି। ଭାତ, ବୋପା ମା, କେଡ଼େ ବଡ଼ ଲଙ୍କା, ତାପରେ ଶାଗ ଆଉ ପୋଟଳ ତରକାରୀଟା, ପାମ୍ପଡ଼, କାକୁଡ଼ି ଆଉ ଏଇଟା ଡାଲମାଟା। ରେଡ଼ି ଖାଇବାଟା ହେଇଛି, ଖାଇଦେବା, ମଜା ଆସିଯିବ। ଆଜି ପୁରା ଭେଜ୍ ଥାଳି। ଆଉ ପ୍ଲେଟ୍ଟା ଟୋଟାଲି ମୋର ଭାଙ୍ଗିବାକୁ ହିଁ ଇଚ୍ଛା ହେଉନି। ଏତେ ଟେଷ୍ଟି ଦେଖାଯାଉଛି ସବୁ, ହେଲେ ତ ଖାଇବାକୁ ପଡ଼ିବ ନା। ସଜାବଟଟା ମୋତେ ଭଲ ଲାଗୁଛି। ମାମା ଏଇଠି ଆସି ଖାଇ ପିଇକି ଅଲରେଡ଼ି ଛୋଟୁକୁ ଧରିକି ଶୋଇ ପଡ଼ିଲାଣି। ଛୋଟୁ ଶୋଇଛି, ମୁଁ ବି ଚାଲିଲି ଶୋଇବା ପାଇଁକା। ଦୁଇ ଜଣ ଯାକ ପୁରା ନିଦରେ ଶୋଇଛନ୍ତି। ଇଏ ଉଠିଗଲାଣି, ମାମା ଶୋଇଛି। ମୋର ଗୋଟେ ସାଙ୍ଗଟା ଆସୁଛି ତ, ତାକୁ ଟିକେ ନେଇକି ଯିବି ଆଉ ଗୋଟେ ସାଙ୍ଗ ପାଖକୁ, ମେହେନ୍ଦି ଲଗେଇଦେବ ସେ ତାକୁ। ତ ମୁଁ ଆଉ ଶୋଇବି କ'ଣ, ବାହାରିଲି। ଆଉ ଇଏ ମା ସେ ଉଠିଗଲେଣି, ଲାଇଟ୍ ଲଗେଇଲି। ଚୁଙ୍ଗୁଲୁ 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 ଗଡ଼ୁ ଛୋଟୁନୁ। ପୂଜା ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ଏଇଠି। ଟାଟା ମ୍ୟାଜିକକୁ ସେ ପଇସା ଦେଉଛି, ଦେଇକି ଆସୁଛି। ସେ କ'ଣ ମେହେନ୍ଦି ଲଗେଇବ ତ ମୋର ଗୋଟେ ସାଙ୍ଗ ପାଖରେ, ଆଉ ତା ପାଖେ ମେହେନ୍ଦିଟା ଲଗେଇ ତାପରେ ସେ ଯିବ। ଆଉ ଯାଉଛି ନା, ଲାଜ କର ନା। ଆଉ ପୂଜା ମ୍ୟାଡ଼ାମକୁ ନେଇକି ପଳେଇ ଆସିଲି ଏଇଠି। ଗୁଡି ତାଙ୍କୁ ମେହେନ୍ଦି ଲଗେଇ ଦେଉଛି। ତାଙ୍କର ଗୋଟେ ମ୍ୟାରେଜ୍ ଅଛି ତ, ସେଥିପାଇଁ ସେ ଆସିଛି ମେହେନ୍ଦି ଲଗେଇବା ପାଇଁ। ଦେନ୍ ମେହେନ୍ଦି ସାରି ଆମେ ଆସି ପହଞ୍ଚିଗଲୁ ମୋମୋ ଷ୍ଟଲ୍ରେ। ସେ ମୋମୋସ୍ ଟିକେ ଖାଇଦେଲୁ, ତାପରେ ସେ ବାହାରିଯିବ ଘରକୁ। ଦେଖା ଦେଖା, ମୁହଁ ଦେଖା। ଦେଖୁନୁ, ମୋ ବ୍ଲଗ୍ରେ ଯେଉଁମାନେ ବି ଅଛନ୍ତି ସମସ୍ତେ ମୁଁ ଲୁଚଉଛନ୍ତି। ଦେଖା, ମେହେନ୍ଦି ଲଗେଇଛି ତ ସେ, ସେଥିପାଇଁ ମେହେନ୍ଦି ଦେଖାଉଛି। ମୁଁ କାହିଁ ଦେଖେଇବ? ଆସିଗଲା ଆମ ମୋମୋସଟା। ମ୍ୟାଡ଼ାମଙ୍କର କେଏଫସି, ମୁଁ ତ ଖାଇପାରେନି କେଏଫସି ମୋମୋଟା ଆକ୍ଚୁଆଲି। କହିଲେ ନା, ଖାଇବିନି, ମୁଁ ଷ୍ଟିମ୍ ଖାଇଦେଲି, ତୁ କେଏଫସି ଖା। ଖା ଖା, ଖାଇଯା ନା। ଦେଖା ଦେଇଛି, ଆଉ ମୁଁ ଲୁଚେଇଲେ କିଛି ହବନି। ତାକୁ ଛାଡ଼ିଦେଲି, ସେ ବସ୍ରେ ପଳେଇଲା। ତାପରେ ମୋ ମାମା ପାଇଁ ଆସିଯାଇଛି ଟିକେ ଜଳଖିଆ ନେବା ପାଇଁ। ତାକୁ ଏବେ ଛାଡ଼ିକି ପଳେଇ ଆସିଲି ମୋ ବସ୍ରେ, ସେ ଯିବ ତା ହଷ୍ଟେଲକୁ। ତାପରେ ମୋ ମାମା ପାଇଁ ଟିକେ ଆଳୁଚପ ତରକାରୀ, ଦେଖାଉଥିଲି ନା, ଆଳୁଚପ ତରକାରୀ ଆଣିଛି ଆଉ ବରା ବି ଆଣିଛି। ମୁଁ ଆଉ ଟିକେ ଖାଇବି। ମୋମୋସ୍ ଖାଇଥିଲି, ତଥାପି ତାଙ୍କ ତରକାରୀଟା ମୋତେ ସବୁବେଳେ ବଢ଼ିଆ ଲାଗେ ଆଉ ଦେଖିବି ମାନେ ବି ଇଚ୍ଛା ହେବ ଖାଇବାକୁ, ଯେତେ ପେଟ ଫୁଲ୍ ଥିଲେ ବି। ତ ଆଣିଛି ଏଇଠି ଟିକେ ମାମା ପାଇଁକା, ମୋ ପାଇଁକା ମିଶେଇକି ଟିକେ ଟିକେ ଖାଇଦେବା। ରାତିରେ ସାୟଦ ଆଉ ଆଜି କିଛି ଖାଇବିନି, ସେତିକିରେ ଶେଷ। ଆଳୁଚପ, ବରା, ତା ସାଙ୍ଗକୁ ପୁରା ତରକାରୀ ରେଡ଼ି। ଚୁଇଁ ବି ଏଠି କହୁଛି, ମୋତେ ବି ଦିଅ ତମେ ଖାଇବା ପାଇଁ। ଏଇ ତରକାରୀଟା ଆକ୍ଚୁଆଲି ମୋତେ ବହୁତ ହି ଜ୍ୟାଦା ପସନ୍ଦ ତାଙ୍କ ତରକାରୀ। ଓଫ୍, ପୁରା ରେଡ଼ି ତରକାରୀଟା, ଖାଇଦେବା। ଆଉ ମାମା ସେଇଟା ଗପୁଛି, ତା ପାଇଁ ଗରମ ଧରିକି ଆସିବି, ସେ କଥା ହେବ ଫୋନ୍ରେ। ମାମା ଆସିଲା, ତୋ ପାଇଁ ଗରମ ଧରିକି ଆସିବି, ତୁ କଥା ହେବୁ ଫୋନ୍ରେ। ନାଇଁ ନାଇଁ, ମୁଁ ଆଇଲି ପା ସାଙ୍ଗେ ସାଙ୍ଗେ ଚାର୍ଜ ବସେଇକି। କେମିତି ଲାଗୁଛି ଆଳୁଚପଟା? ଆଳୁ ଚପଟା ତ ଭଲ ଲାଗେ। ମା। ମୋତେ ଆଳୁ ଚପ ହିଁ ଭଲ ଲାଗେ। ତୋର କ'ଣ କେତେଟା ନାଇଟ୍ ବଦଳୁଛୁ? ଗାଇଜ୍ ମାନେ ଭାବୁଥିବେ ଏମିତି କୋଉ କୋଉ ଦିନର ଭିଡ଼ିଓ ଯୋଡ଼ି ଦେଉଛନ୍ତି। ଆରେ, ସନ୍ଧ୍ୟାବେଳେ ମୁଁ ଡେଲି ନାଇଟ୍ ବଦଳେ। ଧୁଆ ଦେଇକି ନାଇଟ୍ ବଦଳି ସନ୍ଧ୍ୟା ଦେବ ନା କ'ଣ? ସେଟା ଦିନ ଯାକ ପିନ୍ଧିବ, ସେଟା ସନ୍ଧ୍ୟା ଦେବ ଆଉଥରେ। ଆଉ ସେ ବଦଳିକି ସେଇଟା କିଏ ପିନ୍ଧିବ? ଗନ୍ଧିଆ ନାଇଟ୍ ଦିନ ଯାକ ପିନ୍ଧିବ। ସକାଳେ ଗାଧେଇକି ଗୋଟେ ନାଇଟ୍ ପିନ୍ଧିକି ଠାକୁର ଫାକୁର ପୂଜା ପୂଜି କରେ। ତାପରେ ଆଉଥରେ ସନ୍ଧ୍ୟା ହେଲେ ଆଉଥରେ ଧୁଆ ଦେଇକି ଭଲକି ଆଉ ଗୋଟେ ଧୁଆ ନାଇଟ୍ ପିନ୍ଧିକି ସଞ୍ଜ ଦେବ ନା, ଆଉ ସେଇଟା ପିନ୍ଧିକି ରାତିରେ ରହେ, ଆଉ ବଦଳେନି। ତ ଆଜି ବ୍ଲଗ୍ଟି କିଛି ଏମିତି ଥିଲା। ଆମେ ଖାଇ ପିଇକି ପେଟ ପୂଜା କରିଦେଇଛୁ ଆଉ ରାତିରେ କିଛି ଖାଇବାକୁ ଇଚ୍ଛା ନାହିଁ, କାରଣ ସେମିତିରେ ବି ଲେଟ୍ରେ ଖାଇଥିଲି। ତ ମୁଁ ଏବେ ଯାଉଛି ଶୋଇବାକୁ। ତ ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେବେ ଯାଇ ମୋ ବ୍ଲଗ୍ ସହ କଣ୍ଟିନ୍ୟୁ ରୁହନ୍ତୁ। ଆମ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।